ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଉତ୍ତରପ୍ରଦେଶ ଗୋରଖପୁରର ଯୁବତୀ ଏବେ ଓଡ଼ିଆ ଘରର ବହୁ। ଓଡ଼ିଆ ପୁଅଙ୍କ ପ୍ରେମରେ ପଡ଼ିଲେ ଆଉ ଘର ପରିବାରଙ୍କୁ ପର କରି ନୂଆ ସଂସାର ପାଇଁ ଚାଲି ଆସିଛନ୍ତି ଭୁବନେଶ୍ୱର। ଏବେ କିନ୍ତୁ ତାଙ୍କୁ ଫେରାଇ ନେବାକୁ ଉତ୍ତରପ୍ରଦେଶ ପୋଲିସ ପହଞ୍ଚିଛି, କାହିଁକିନା ଏହି ଯୁବତୀଙ୍କ ପରିବାର ଲୋକ ଅପହରଣ ଅଭିଯୋଗ ଆଣିଛନ୍ତି। ଝିଅ ତାଙ୍କର ନାବାଳିକା ଆଉ ତାଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ପରେ ୟୁପି ପୋଲିସ ଏବେ ରାଜଧାନୀରେ। ହେଲେ ଯୁବତୀଙ୍କ ସିଧା କଥା, ସେ ସାବାଳିକା ଆଉ ନିଜ ଇଚ୍ଛାରେ ଆସିଛନ୍ତି, ବିବାହ କରିଛନ୍ତି ଆଉ ଏଠାରେ ହିଁ ରହିବେ। ପରିବାର ଲୋକ ତାଙ୍କ ଉପରେ ମାନସିକ ଚାପ ପକାଉଥିବା ସେ ଅଭିଯୋଗ ଆଣିଛନ୍ତି। ଅପହରଣ ଅଭିଯୋଗ ପରେ ଯୁବତୀଙ୍କୁ ଫେରାଇ ନେବାକୁ ଆସିଥିବା ୟୁପି ପୋଲିସ ଶେଷରେ ନିରାଶ ହୋଇଛି, ମାମଲା କୋର୍ଟରେ ପହଞ୍ଚିଥିଲା। ଏନେଇ ଗତକାଲି ଭୁବନେଶ୍ୱର କୋର୍ଟରେ ସମ୍ପୃକ୍ତ ଯୁବତୀଙ୍କ 164 ବୟାନ ରେକର୍ଡ କରାଯାଇଛି, ଯାହା ଯୁବତୀ ଜଣକ ସାବାଳିକା ଓ ନିଜ ଇଚ୍ଛାରେ ଓଡ଼ିଶା ଆସିଛନ୍ତି, ଏଠି ବିବାହ କରି ସେ ଖୁସିରେ ଅଛନ୍ତି ବୋଲି କହିଛନ୍ତି। ଖବର ଅନୁସାରେ ଭୁବନେଶ୍ୱରର ପୃଥ୍ୱୀରାଜ ପଣ୍ଡାଙ୍କ ପ୍ରେମରେ ପଡ଼ିଥିଲେ ୟୁପି ଗୋରଖପୁରର ଆକାଂକ୍ଷା, ପରେ ଦୁହେଁ ଜୀବନସାଥୀ ହେବାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଆକାଂକ୍ଷା ଘର ଛାଡ଼ିଥିଲେ ଆଉ ଓଡ଼ିଶା ଆସିପାରିବାର ସ୍ୱପ୍ନ ଓଡ଼ିଶା ଆସି ପରିବାର ଗଢ଼ିଥିଲେ। ଏବେ ସେ ନିଜ ଶାଶୁ ଶ୍ୱଶୁରଙ୍କ ସହ ରହିବା ପାଇଁ କୋର୍ଟ ଅନୁମତି ଦେବା ପରେ ସେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରେମ ପାଇଁ ହିଁ ଓଡ଼ିଶା ଚାଲି ଆସିଥିଲେ ୟୁପିର ଯୁବତୀ, ଆଉ ପ୍ରେମ ପାଇଁ ଓଡ଼ିଶା ଆସି ସଫଳ ହୋଇଛନ୍ତି, ପ୍ରେମରେ ସଫଳ ହୋଇଛନ୍ତି ଆଉ ସ୍ୱାମୀଙ୍କୁ ମଧ୍ୟ ପାଇଛନ୍ତି, ଆଉ ସମସ୍ତଙ୍କୁ ପାଠ ପଢ଼ିଛନ୍ତି, କହିଛନ୍ତି। ତାଙ୍କର ଯେଉଁ ଘର ଲୋକ ଦାବି କରିଥିଲେ ନାଇଁ ଇଏ ଆମର ନାବାଳିକା ଆଉ ସିଏ ତାଙ୍କୁ ଅପହରଣ କରାଯାଇଛି, ତା ଉପରେ ସେ ଟୋଟାଲି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ କହିଛନ୍ତି, ନାଇଁ ମୁଁ ମୋ ଇଚ୍ଛାରେ ବାହା ହେଇଛି, ମୁଁ ମୋ ସ୍ୱାମୀଙ୍କ ସହ ଖୁସିରେ ଅଛି, ତେଣୁ ମୋତେ କୌଣସି ଡିଷ୍ଟର୍ବ କର ନାହିଁ। ଆଉ ସିଧାସିଧି ଫେରି ଯାଇଛନ୍ତି ୟୁପିର ଯେଉଁ ପୋଲିସ ଆସିଥିଲେ ଭୁବନେଶ୍ୱର, ଯେଉଁ ମୁହାଁମୁହିଁ ହୋଇଥିଲେ ଦୁଇ ରାଜ୍ୟର ଆମେ କହିପାରିବା ପୋଲିସ, ନିଶ୍ଚିତ ଭାବରେ ସେମାନେ ଫେରି ଯାଇଛନ୍ତି ଆଉ ଏମାନଙ୍କର ପ୍ରେମ ସଫଳ ହୋଇଛି, ତାଙ୍କର ସ୍ୱାମୀଙ୍କୁ ସେ ପାଇଛନ୍ତି। ଆକାଂକ୍ଷା ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି ପୃଥ୍ୱୀରାଜ ପଣ୍ଡାଙ୍କୁ ବିବାହ କରିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।